ସୋସିଆଲ ମିଡିଆର କେନ୍ଦ୍ରବିନ୍ଦୁ ସାଜିଛି ଅନୁଭବଙ୍କର ଆଗାମୀ ଓଡ଼ିଆ ସିନେମା ରାବଣ। ସବୁଠୁ ଚର୍ଚ୍ଚା ଭିତରେ ପୁଣି ଏକ ଟ୍ୱିଷ୍ଟ ସାମ୍ନାକୁ ମଧ୍ୟ ଆସିଛି। ଟ୍ୱିଷ୍ଟ ହେଉଛି ତାଙ୍କ ଆଗାମୀ ଫିଲ୍ମ ମାନେ ଆଗାମୀ ଚଳଚ୍ଚିତ୍ରରେ ନଜର ଆସିବେ ତାଙ୍କ ଭଣଜା ରାହୁଲ। ଆପଣ ରାହୁଲଙ୍କୁ ଜାଣିଥିବେ, ଅବଶ୍ୟ ରାହୁଲ ବଡ଼ବେଳେ କିଛି ଚଳଚ୍ଚିତ୍ର କରିନାହାନ୍ତି, କିନ୍ତୁ ଅନୁଭବ ସହିତ ସେ ଚିମ୍ପରେ ନେଇ ଫିଟ୍ ହେଉଛନ୍ତି। ଆପଣ ରାହୁଲଙ୍କୁ 2015 ରିଲିଜ୍ ହୋଇଥିବା ଚଳଚ୍ଚିତ୍ର କପ ହେଲେ ବି ସତରେ ଦେଖିବାକୁ ପାଇଥିଲେ। ଏଥିରେ ସେ ଅନୁଭବଙ୍କ ଛୋଟବେଳର କ୍ୟାରେକ୍ଟର ନିଭାଉଥିଲେ ଏବଂ ଛୋଟବେଳର ହିରୋ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଏବେ ଆଉ ରାହୁଲଙ୍କୁ ଆପଣ ଛୋଟବେଳର ହିରୋ ଭୂମିକାରେ ଦେଖିବାକୁ ପାଇବେ। ଅନୁଭବ ମହାନ୍ତିଙ୍କର ଆଗାମୀ ସିନେମାରେ ରାହୁଲଙ୍କୁ ମୁଖ୍ୟ ହିରୋ ଭାବେ ଆପଣମାନେ ଦେଖିବାକୁ ପାଇବେ ଅନୁଭବ ମହାନ୍ତିଙ୍କର ସିନେମାରେ। ଥର ରାହୁଲଙ୍କୁ ଆପଣ ରକିଂ ଷ୍ଟାଇଲରେ ଦେଖିବାକୁ ପାଇବେ ଟିଭି ପରଦାରେ। ପ୍ରଥମ ଥର ପାଇଁ ଲିଡ୍ ନାୟକ ଭାବେ ସେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ଅନୁଭବ ଏବଂ ଅନୁପ୍ରାସ ମହାନ୍ତି ରହିବେ ବୋଲି ଅନୁଭବ ମଧ୍ୟ ଏହା ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୂଚାଇ ଦେଇଛନ୍ତି ଏବଂ କହିଛନ୍ତି ରାହୁଲ ଏବେ ପୁରା ରେଡ଼ି ହୋଇଯାଇଛନ୍ତି ସେ ତାଙ୍କର ଫିଟନେସ୍କୁ ନେଇ। ଏଥର ରଜରେ ଆସିବାକୁ ଯାଉଛି ବାବୁସାନଙ୍କ ଚଳଚ୍ଚିତ୍ର ବିଦ୍ୟାରଣ। ଏହି ସିନେମା ବିଦ୍ୟାରଣକୁ ଟକ୍କର ଦେବା ପାଇଁ ଆସୁଛି ଅନୁଭବଙ୍କ ସିନେମା ଏବଂ ଯାହା ଏବେ ସସ୍ପେନ୍ସରେ ରହିଛି, କିନ୍ତୁ ଅନୁଭବ ଏହାକୁ ଖୁବ୍ ଶୀଘ୍ର ଜଣାଇବ ବୋଲି ସିନେମାଟିର ନାଁ ମଧ୍ୟ କହିଦେଇଛନ୍ତି। ତେବେ ବନ୍ଧୁ, ମାୟାନଗରର ଖବର ପ୍ରଥମେ ଓଡ଼ିଆରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଅନୁଭବ ମହାନ୍ତି ଏକଥା ମଧ୍ୟ କହିଛନ୍ତି ଯେ ଗପ ହେଲେ ବି ସତ ଚଳଚ୍ଚିତ୍ରରେ ରାହୁଲଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଥିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଏବଂ ଆପଣମାନେ ଅନୁଭବ ମହାନ୍ତିଙ୍କ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ରଜ ପାଇଁ ଏକଥା ମଧ୍ୟ ମତାମତ ଦେଇ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ବନ୍ଧୁ, ଆମ ଚ୍ୟାନେଲରୁ ଏମିତି ଅଲିଉଡ଼ର ମାୟାନଗରର ତଥ୍ୟ ପ୍ରଥମେ ଜାଣିବାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।